ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଅଣ୍ଡାରେ ଗୋଟେ ଚଟପଟା ରେସିପି ବନେଇବା, ଯାହାର ନାଁ ହେଉଛି ଭୁଜ କରି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ, ଡେରି ନ କରି ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିଦେବା। ପ୍ୟାନ୍ଟି ଆମର ଯେତେବେଳେ ଗରମ ହେଇଯିବ, ଦେଇଦେବା ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏମିତି ନୁହେଁ କି ମୁଁ ଅଧିକା ଦେଇଛି ମାନେ ଆପଣ ବି ଅଧିକା ଦେବେ। ତେଣୁକରି ଆପଣଙ୍କୁ ଯେତିକି ଭଲ ଲାଗିବ, ସେ ଅନୁସାରେ ଆପଣ ଏଥିରେ ତେଲ ଦେବେ। ତେଲ ଦେଇସାରିଲା ପରେ ତେଲଟି ଆମର ଯେତେବେଳେ ଗରମ ହେଇଯିବ, ଏଥିରେ ଆମେ କିଛି ଜିରା ଦେଇଦେବା। ଜିରାଟି ଯେତେବେଳେ ଆମର ଭଲକି ଫୁଟିଯିବ, ଆମେ ଏଥିରେ କିଛି ରାଗ ପାଇଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଲଙ୍କାଟାକୁ ଏମିତି ଫୁଟାଇବା ଦ୍ୱାରା ରାଗ ବଢ଼ିଆ ଆସିବା ସହିତ ବାସ୍ନାଟି ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଲଙ୍କାଟି ବି ଆମର ଭଲ ଭାବରେ ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ପିଆଜକୁ ଦେଇଦେବା, ଯେଉଁଠିକି ମୁଁ ପିଆଜ ଦୁଇଟିକି ଏମିତି ପୁରା ଚୁନ ଚୁନ କରିକି କାଟିକି ନେଇଯାଇଛି। ଏବେ ପିଆଜଟିକୁ ଏମିତି ହାଲକା ହାଲକା କରିକି ଟିକେ ସମୟ ପାଇଁ ଭାଜି ନେବା। ପିଆଜକୁ ଆମେ ଅଧିକ ଭାଜିବା ନାହିଁ, ମାନେ ଅଧିକ ରେଡ଼୍ ବ୍ରାଉନ୍ କରିବା ନାହିଁ। ଜଷ୍ଟ ହାଲକା ଟିକେ ଆକୁ ଭାଜିବା, ଯେଉଁଟାକି ଟେଷ୍ଟ ବଢ଼ିଆ ଦେଇଥାଏ। ଅଧିକ ଭାଜିବା ଦ୍ୱାରା ଏଟା ଭଲ ଲାଗିବନି। ଆମେ ଆକୁ ପୁରା କଞ୍ଚା କଞ୍ଚା ଟାଇପ୍ର ରଖିବା। ପିଆଜଟାକୁ ଏମିତି ଦେଖନ୍ତୁ, ଆମର ଯେତିକି ଦରକାର ସେତିକି ପରିମାଣର ଇଏ ଭାଜି ହେଇଯାଇଛି। ଏବେ ଆମେ ଏଥିରେ କିଛି ଅଦା ଆଉ ରସୁଣର ଛେଚାକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଅଦା ରସୁଣକୁ ପେଷ୍ଟ କରିକି ମଧ୍ୟ ଏଥିରେ ପକାଇ ପାରିବେ, କିନ୍ତୁ ମୁଁ ଛେଚିକି ପକାଇଛି। ଛେଚିକି ପକାଇଲେ ବି ଆର ଆଉ ଗୋଟେ ବଢ଼ିଆ ବାସ୍ନା ଦେଇଥାଏ। ଅଦା, ରସୁଣ ଆଉ ପିଆଜ ଯେତେବେଳେ ଭଲ ଭାବରେ ଭାଜି ହେଇଯିବେ, ଏଠି ମୁଁ କାଟିକି ରଖିଦେଇଛି ଦୁଇଟି ଟମାଟୋ, ପୁରା ଚୁନ ଚୁନ କରିକି ନେଇଯାଇଛି, ତାକୁ ମୁଁ ଏଠି ଦେଇଦେଇଛି। ଆପଣମାନେ ଚାହିଁଲେ ଏଥିରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ବନେଇକି ମଧ୍ୟ ଦେଇପାରିବେ। ଏବେ ଆମର ଟମାଟୋଟି ଜଲ୍ଦି ଯେମିତି ଭାଜି ହେଇଯିବ, ସେଥିଲାଗି ଦେଇଦେବା ଏଠି କିଛି ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଏମିତି ହାଲକା ଟିକେ ଭାଜିଦେବା। ହାଲକା ଟିକେ ଭାଜି ସାରିଲା ପରେ ତାକୁ ଟିକେ ସମୟ ଛାଡ଼ିଦେବା ଟମାଟୋ ଭଲକି ସିଝିଯିବା ପାଇଁ। ଆଉ ମଝିରେ ମଝିରେ ଏମିତି ହାଲକା ହାଲକା ଟିକେ ତାକୁ ଭାଜି ନେଉଥିବା। ଏବେ ଆମର ଟମାଟୋଟି ଭଲ ଭାବରେ ହେଇଗଲାଣି। ଏବେ ଆମେ ଶୁଖିଲା ମସଲା ଏଥିରେ ଆଡ଼୍ କରିବା। ଶୁଖିଲା ମସଲାରେ ମୁଁ ଦେଇଛି କିଛି ଧନିଆ ଗୁଣ୍ଡ, ତାପରେ ଦେଇଛି ଏଠି କିଛି କରି ପାଉଡ଼ର, ଅଧ ଚାମଚ ଲଙ୍କା ଗୁଣ୍ଡ, କାରଣ ଆମେ ଆଗରୁ ଲଙ୍କା ଫୁଟେଇଥିଲେ, ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ବି ପ୍ରଥମେ ଦିଆହେଇଥିଲା। ତେଣୁକରି ମସଲା ସବୁ ଗୁଡ଼ିକ ଆପଣଙ୍କ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିକି ଦେବେ। ତାପରେ ଏକୁ ବିନା ପାଣି ଦେଇକି ଶୁଖିଲା ଟିକେ ଏମିତି ଗୋଳେଇ ଦେବା। ମସଲା ଗୁଡ଼ିକ ଭଲ ଭାବରେ ସିଝିଯିବା ପାଇଁ ଆକୁ ଆମେ 2ରୁ 4 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ପାଣି ଯେଉଁ ମସଲା ଆମେ ସିଝିବା ପାଇଁ ଛାଡ଼ିଥିଲେ, ସେଥିରୁ କେମିତି ପାଣି ବାହାରିକି ବାମ୍ଫ ଗୁଡ଼ାକ କେମିତି ଘୋଡ଼ଣୀରେ ସବୁ ବିନ୍ଦୁ ବିନ୍ଦୁ ହେଇକି ଲାଗିଯାଇଛି। ଘୋଡ଼େଇବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ାଟି କାଢ଼ିଦେବା ଆଉ ମସଲାଟିକୁ ଏମିତି ହାଲକା ଟିକେ ଗୋଳାଇ ନେବା। ମସଲାଟିକୁ ଏମିତି ହାଲକା ଟିକେ ଗୋଳେଇ ସାରିଲା ପରେ ଆଉ 5 ମିନିଟ୍ ପାଇଁ ପୁଣି ଥରେ ତାକୁ ଘୋଡ଼େଇକି ଛାଡ଼ିଦେବା, ଯେମିତି ମସଲାଟି ଆମର ବଢ଼ିଆ ଭାବରେ ସିଝିଯିବ। ଏବେ 4-5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ାଟି କାଢ଼ିବା, ପୁଣି ଥରେ ତାକୁ ହାଲକା ଟିକେ କଷି ନେବା। ଆମର ମସଲାରୁ ହାଲକା ହାଲକା ତେଲ ବାହାରି ଆସିଛି। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆ ଦେହରେ ପାଣି ଦେଇଦେବା। ଏଠି ମୁଁ ଅଧ ଗିନା ପାଣି ଦେଇଛି। ପାଣି ଦେଲା ପରେ ସବୁତକ ମସଲାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ମସଲାଟି ପୁଣି ଆଉ ଥରେ ଭଲକି ପାଣି ସିଝିବା ପାଇଁ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଘୋଡ଼ାଟିକୁ କାଢ଼ିଦେବା ଆଉ ତାକୁ ଭଲ ଟିକେ କଷି ନେବା। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଧନିଆ ପତ୍ର, ଲଙ୍କା ଆଉ ଟମାଟୋର ଗୋଟେ ପେଷ୍ଟ ବନେଇକି ଦେଇଛି, ଯେଉଁଟାକି ବଢ଼ିଆ ବାସ୍ନା ଦେବା ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆମେ ଏଥିରେ ଯେଉଁ ପେଷ୍ଟ ୟୁଜ୍ କରିଛନ୍ତି, ତାକୁ ଯେଉଁ ବାଟିଥିଲେ, ତା'ର କିଛି ପାଣି ଅଛି, ଯେଉଁଟାକି ଆମେ ଏଥିରେ ପରେ ୟୁଜ୍ କରିବା। ଆଉ ଏବେ ଆକୁ ଆମେ ଭଲସେ କଷି ନେବା ଟିକେ। ଏବେ ଏଇ ମସଲାର ପାଣି ସବୁତକ ମରିବା ପାଇଁ ତାକୁ 5-10 ମିନିଟ୍ ଛାଡ଼ିଦେବା ଭଲକି ଫୁଟିଯିବା ପାଇଁ। ମସଲାଟିକୁ ଭଲକି କଷିବା ଦ୍ୱାରା ଟେଷ୍ଟଟି ବଢ଼ିଆ ଆସିଥାଏ। ଦେଖନ୍ତୁ, ମସଲାଟି ବି ଆମର ଭଲ ଭାବରେ କଷି ହେଇଯାଇଛି। ଆମେ ଯେଉଁ ପେଷ୍ଟର ପାଣି ରଖିଥିଲେ, ତାକୁ ଏବେ ଏଥିରେ ଆମେ ଦେଇଦେଇକି ଆକୁ ମଧ୍ୟ ଭଲକି ସିଝିବା ପାଇଁ ଛାଡ଼ିଦେବା। ଆକୁ ଟିକେ ଏମିତି ହାଲକା ଗୋଳେଇ ଦେବା। ତାପରେ ତାକୁ ଆମେ ଘୋଡ଼େଇକି 5-10 ମିନିଟ୍ ପାଣି ସବୁତକ ମଲା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ମସଲାଟିର ଟେଷ୍ଟ ବହୁତ ବଢ଼ିଆ ଆସିବ। 5 ମିନିଟ୍ ମଧ୍ୟ ହେଇଗଲାଣି। ଘୋଡ଼ାଟି କାଢ଼ିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବାସ୍ନା ଆସୁଛି ଆଉ ବଢ଼ିଆ ଦେଖାହେଉଛି ମଧ୍ୟ। ଆକୁ ଏମିତି ହାଲକା ଗୋଳେଇ ଦେବା। ଏବେ ମସଲାଟାକୁ ଏମିତି ଆମେ 5ରୁ 10 ମିନିଟ୍ ପାଇଁ କଷିବା, ଆଉ ଘୋଡ଼େଇକିବା ନେଇ, କେବଳ କଷିବା। ଏବେ ଆମର ମସଲାଟି ଭଲ ଭାବରେ କଷି ହେଇକି ରେଡ଼ି ହେଇଯାଇଛି। ଏଥିରେ ଆମେ ଦେଇଦେବା 2 ଗିନା ପାଣି। ପାଣି ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ପାଣିଟି ଆମର ଭଲ ଭାବରେ ଫୁଟି ଆସିବ। ପାଣିଟି ଦେଖନ୍ତୁ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ କିଛି ଅଣ୍ଡାକୁ ବାଡ଼େଇକି ଗୋଟେ ଗୋଟେ କରିକି ଦେଇଦେବା। ଏମିତି ବାଡ଼େଇବା ଅଣ୍ଡାଟାକୁ ଆଉ ଏଥିରେ ଏମିତି ଓଜାଡ଼ି ଦେବା। ଆପଣମାନେ ଚାହିଁଲେ ଡାଇରେକ୍ଟ ଅଣ୍ଡାକୁ ବାଡ଼େଇକି ମଧ୍ୟ ଏଥିରେ ଦେଇପାରିବେ, କିନ୍ତୁ ମୁଁ ଗୋଟେ ଗିନାରେ ଓଜାଡ଼ିକି ଏଥିରେ ଏମିତି ଢାଳୁଛି। ଏମିତି ଆମେ ସବୁତକ ଅଣ୍ଡାକୁ ବାଡ଼େଇକି ଏଥିରେ ଦେଇଦେବା। ଏଥିରେ ମୁଁ ପାଞ୍ଚଟି ଅଣ୍ଡା ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ଘର ଲୋକଙ୍କ ହିସାବରେ ଅଣ୍ଡାକୁ କମ୍ ବେଶୀ ମଧ୍ୟ କରିପାରିବେ। ଅଣ୍ଡାକୁ ବାଡ଼େଇକି ଦେଇସାରିଲା ପରେ ଆର ବଢ଼ିଆ ଟେଷ୍ଟ ଆସିବା ପାଇଁ ଏଥିରେ କିଛି ମୁଁ ଗୋଲମରିଚ ଗୁଣ୍ଡ ଆଉ କିଛି ଦେଇଦେଇଛି କଟା ଧନିଆ ପତ୍ର। ଗୋଲମରିଚ ଗୁଣ୍ଡ ଦେଖିକି ଦେବେ, ଛୋଟ ଛୁଆମାନେ ରାଗ ପସନ୍ଦ କରନ୍ତିନି, ଗୋଲମରିଚ ଗୁଣ୍ଡ ବହୁତ ରାଗ ଲାଗିଥାଏ। ତାପରେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ାଟି କାଢ଼ିବା ଆଉ ଅଣ୍ଡା ଗୁଡ଼ିକୁ ଏମିତି ଖଡ଼ିକା ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିକି ଯେଉଁ କେଶର ଗୁରା ତାର ଅଛି, ତାକୁ ଏମିତି ଭାଙ୍ଗିକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ସବୁତକ ଅଣ୍ଡାକୁ ଏମିତି ଆମେ ଭାଙ୍ଗି ନେବା। ସବୁତକ ଅଣ୍ଡାକୁ ଏମିତି ଭାଙ୍ଗିଦେଲା ପରେ ତାକୁ ସବୁଆଡ଼ୁ ଏମିତି ଏମିତି କରିକି ଗୋଳେଇ ଦେବା। ଆର ଆଉ ଟିକେ ଟେଷ୍ଟ ବଢ଼ିଆ ଆସିବା ପାଇଁ ଦେଇଦେବା ଏଥିରେ କିଛି ମ୍ୟାଗି ମ୍ୟାଜିକ୍ ମସଲା। ତାପରେ ଆକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା, ଏମିତି ମସଲା ଅଣ୍ଡା ସବୁ ଭଲ ଭାବରେ ମିଶିଯିବେ। ଆମର ଏଇ ଭୁଜ କରିଟି ଶୁଖା ଶୁଖା ହେଇଯାଇଛି, ତେଣୁକରି ମୁଁ ପଛରେ ଏଥିରେ କିଛି ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇକି ନେଇଯାଇଛି। ଏବେ ଏଥିରେ ଆଉ ଟିକେ ବଢ଼ିଆ ଟେଷ୍ଟ ଆସିବା ପାଇଁ କିଛି କଟା ଧନିଆ ପତ୍ରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ଏଇ ଭୁଜ କରିକୁ ଆପଣମାନେ ଗରମ ଗରମ ରୁଟି ସହିତ କି ଭାତ ସହିତ ଖାଇପାରିବେ, ଯେଉଁଟାକି ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖିଲେ ତ ଏଇ ରେସିପିଟି ବନେଇବା କେତେ ସହଜ। ଆଉ ଏଇ ରେସିପି ନିହାତି ଆପଣମାନେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏବେ ମୋର ରେଡ଼ି ହେଇଛି ଟେଷ୍ଟି ଭୁଜ କରି। ଯଦି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.